ହାଏ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ କୁକ୍ ୱିଥ୍ ଦେବା ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଭେଣ୍ଡି ଆଳୁ ବେସର ଖଟା। ବେସର ପାଇଁ ଖଟା ପାଇଁ ମୁଁ ନେଇଛି ଭେଣ୍ଡି, ଆଳୁ, ପିଆଜ, ଆମ୍ବୁଲ, କରିପତ୍ତା, ଶୁଖିଲା ଲଙ୍କା, ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ଟମାଟୋ। କରେଇଟି ଗରମ ହେଲା ପରେ ମୁଁ ଏଥିରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହଉ ଟିକେ। ଗରମ ହେଲା ପରେ ମୁଁ ଏଇଠି ଭେଣ୍ଡି ଦେଇଦେବି, ଆଳୁ ବି ଦେଇଦେବି ଏଥିରେ। ଭେଣ୍ଡି ଆଳୁ ଏକା ସାଙ୍ଗରେ ମୁଁ ଦେଇଦେଇଛି। ଆପଣମାନେ ଚାହିଁଲେ ଭେଣ୍ଡି ଆଉ ଆଳୁକୁ ଅଲଗା ଅଲଗା କରି ମଧ୍ୟ ଭାଜି ପାରିବେ। ଦେଖନ୍ତୁ, ଏଇଠି ଭେଣ୍ଡି ଆଳୁ ଭଲ ଭାବରେ ଭାଜି ହେଇଛି। ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବେ ସିଝି ଯାଇଛି। ମୁଁ ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଭେଣ୍ଡି ଆଳୁକୁ। ତାପରେ କରେଇରେ ଟିକେ ସୋରିଷ ତେଲ ଦେଇଦେବି। ତାପରେ ଶୁଖିଲା ଲଙ୍କା ଦେଇଦେବି ଛିଣ୍ଡେଇକି। ତାପରେ କରିପତ୍ତା ଦେଇଦେବି। ତାପରେ ଏଠି ପଞ୍ଚ ଫୁଟଣ ଦେଇଦେଇଛି। ଆପଣ ଯେକୌଣସି ଖଟା କଲେ ପଞ୍ଚ ଫୁଟଣ ଦେବେ, ତା ଟେଷ୍ଟ ଭଲ ଆସିଥାଏ। ତାପରେ ମୁଁ ଏଠି ଗୋଟେ ପିଆଜକୁ କାଟିକି ଏମିତି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଟିକେ ଭାଜିବେ ଏଟାକୁ। 2 ମିନିଟ୍ ପାଇଁ ଏଟାକୁ ଟିକେ ଭଲ ଭାବରେ ଭାଜିବେ। ପିଆଜଟି ଯେତେ ପର୍ଯ୍ୟନ୍ତ ଟିକେ ସଫ୍ଟ ନ ହେଇଛି, କଲର୍ ଟିକେ ଚେଞ୍ଜ ନ ହେଇଛି, ସେତେ ପର୍ଯ୍ୟନ୍ତ ଟିକେ ଭାଜି ନେବେ ଭଲ ଭାବରେ। ଆଗରୁ ଯେ ମୁଁ ରଖିଥିଲି ସୋରିଷ ଆଉ ଜିରା ରସୁଣକୁ, ସେଟାକୁ ମୁଁ ବାଟିକି ନେଇ ଆସିଛି, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିକି। ତାପରେ ମୁଁ ଏଠି ଟମାଟୋ 2ଟାକୁ କାଟିକି ରଖିଥିଲି, ତାପରେ ସେଇଟାକୁ ମୁଁ ଦେଇ ଦେଇକି ଏଠି ଟିକେ ଭଲସେ ଭାଜି ନେବି। ତାପରେ ଏଠି ଟମାଟୋ ସିଝିବା ପାଇଁ ମୁଁ ଲୁଣ ଏଇଠି ଦେଇଦେଇଛି। ତାପରେ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏଟାକୁ ଭଲ ଭାବେ ଟିକେ ଭାଜିବି। ତାପରେ ଏଇଠି ଦେଖନ୍ତୁ ଟିକେ ଟମାଟୋ ଶୁଖିଲା ହେଇ ଆସିଛି, ମୁଁ ଟିକେ ପାଣି ଦେଇଦେବି ଏଥିରେ, ଯେମିତି ମସଲାଟା ଯେମିତି ପୋଡ଼ି ନ ହେଇଯାଏ। ତାପରେ ଏଇଠି ବେସର ମସଲା ଯେ ବାଟିକି ଆଣିଥିଲେ ସେଇଟାକୁ ଦେଇଦେବି। ତାପରେ ଏଇଟା ଟିକେ ଭଲସେ କଷିବି, ମାତ୍ର 2-3 ମିନିଟ୍ କଷିବେ, ବେଶୀ କଷିବେନି, ନହେଲେ ପିତା ଲାଗିବ। ତାପରେ ଏଇ ଭେଣ୍ଡି ଆଳୁ ଭଜା ଯେ କରିକି ରଖିଥିଲି ସେଗୁଡ଼ାକୁ ଦେଇଦେବି। ତାପରେ ଟିକେ କଷିବି ସେଟାକୁ। ଏଇଟା ବି ସେମିତି 2 ମିନିଟ୍ କାନ୍ତରୁ ଭାଜିବେ, ମାନେ କଷିଦେବେ ଖାଲି ମସଲାଟା। ବେଶୀ କଷିଲେ ମସଲାଟା ପିତାଟିଆ ଲାଗେ ତରକାରୀ। ତାପରେ ଏଇଠି ମୁଁ ପାଣି ଦେଇଦେଇଛି। ଆପଣମାନେ ଚାହିଁଲେ ଅଳ୍ପ ପାଣି ଦେବେ। ମୁଁ ଏଇଠି ଟିକେ ବେଶୀ ପାଣି ଦେଇଛି, କାହିଁକିନା ଏଇ ରେସିପିଟି ଭଲ ଲାଗିଥାଏ, ବହୁତ ଟେଷ୍ଟି ହେଇଥାଏ, ସେଥିପାଇଁ ଟିକେ ବେଶୀ ଖାଇବା ପାଇଁ ବେଶୀ ଝୋଳ ଦେଇଛି, ପାଣି ଦେଇ ଦେଇଥିଲି। ତାପରେ ମୁଁ ଏଇଠି ଆମ୍ବୁଲ ଦେଇ ଦେଇଛି। ତାପରେ ମୁଁ ଏଇଠି ଦେଖନ୍ତୁ ଫୁଟିବା ପାଇଁ ଢାଙ୍କୁଣୀ ଦେଇ ଦେଇଛି। ଢାଙ୍କୁଣୀ ଦେଇଛି, 10 ମିନିଟ୍ ପାଇଁ ଫୁଟେଇ ଦେବା। ଦେଖନ୍ତୁ, ଏଇଠି ଆମ ତରକାରୀଟା ଭଲ ଭାବରେ ଫୁଟୁଛି, ଖଟାଟା ଆମର ରେଡ଼ି ହେଇଗଲାଣି। ଏଠି ବହୁତ ଭଲ ଭାବରେ ସ୍ମେଲ୍ଟା ଆସୁଛି, ବହୁତ ସୁନ୍ଦର ସ୍ମେଲ୍ଟା ଆସୁଛି ଏଠି। ଆମର ରେଡ଼ି ହେଇଯାଇଛି ଭେଣ୍ଡି ଆଳୁ ବେସର ଖଟା। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ମୁଁ ଆଉ ଗୋଟେ ରେସିପି ନେଇ ପୁଣି ଆସିବି। ରହୁଛି, ନମସ୍କାର।